ଏବେ ଯିବା ଧାନ କଟା ମେସିନ୍ ଧାନ କାଟୁଛି ଦେଖିବା ପାଇଁ ତାପରେ ଦେଖିବା ଆସିବା ଘରକୁ ଧାନ କଟା କେମିତି ହେଉଛି ମେସିନ୍ ଧାନ କେମିତି କାଟୁଛି। ଭାଇଆ ଆଉ କ'ଣ କୁହ କିଛି। ଭାଇଆ ଆମର ଆଗେ ଆଗେ ଯାଉଛି ଧାନ କଟା ମେସିନ୍ ଦେଖିବା ପାଇଁ ଭାଇ ପୁରା ଖୁସି। ଏଇପଟେ ଯାଇଛି ମେସିନ୍ ଏପଟେ ଯାଇକି ସେଇଠି କାଟୁଛି ମେସିନ୍ କାଟୁଛି ଟ୍ରାକ୍ଟର ଲାଗିଛି ଟ୍ରାକ୍ଟର ପୁରଉଛି। ଭାଇଆ ପୁରା ଖୁସିରେ ଦୌଡ଼ିଲେଣି। ସେଇ ଖୁସିରେ ଭାଇଆ କ'ଣ କହିବ? ହଉ ସବୁଦିନ ଧାନ କଟା ତମେ ଦେଖିବା ପାଇଁ ଆସିବ। ହଁ ଏବେ ମେସିନ୍ ଷ୍ଟାର୍ଟ ହେବ। ଏବେ ଷ୍ଟାର୍ଟ ହେଲା ମେସିନ୍। देखिपे काटला पर केमती धान ट्रैक्टर पुरोची एमती ट्रैक्टर नहीं खलार पके धान कटा मेसिन देख केमती लागला। आउ आसवा आस जा घर को चलो।